ଆଦର୍ଶ ଶ୍ମଶାନର ହାଲ ବେହାଲ। ପୂର୍ବ ସରକାରରେ ପିସି ପାଇଁ କରାଯାଇଥିଲା ଯୋଜନା, ଦେଖନ୍ତୁ ଏ ଦୃଶ୍ୟକୁ। ଗତବର୍ଷ ଜୁଲାଇ ମାସରେ ଲୋକାର୍ପଣ ହୋଇଥିବା ଏ ହେଉଛି ଖୋର୍ଦ୍ଧା ଟିଏଲସି ରୋଡ଼ରେ ଥିବା ଆଦର୍ଶ ଶ୍ମଶାନର କରୁଣ ଚିତ୍ର। ଜନସାଧାରଣଙ୍କ ସୁବିଧା ପାଇଁ ସରକାର 2020 ମସିହାରେ ଖୋର୍ଦ୍ଧା ଟିଏଲସି ରୋଡ଼ରେ ଆଦର୍ଶ ଶ୍ମଶାନ ନିର୍ମାଣ କରିଥିଲେ। ଏନେଇ 1,58,000 ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ତେବେ ଏ ଶ୍ମଶାନକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ 2023 ଜୁଲାଇ ମାସରେ ଏହାକୁ ଲୋକାର୍ପଣ କରାଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଏଯାବତ୍ ଶ୍ମଶାନ ବ୍ୟବହାର ଉପଯୋଗୀ ହୋଇନାହିଁ। ଖୋର୍ଦ୍ଧା ପୌର ପ୍ରଶାସନ ଏହାର ତଦାରଖ ଦାୟିତ୍ୱ ନେଇଛି। ପୌର ପରିଷଦର ଅଳିଆ ଆବର୍ଜନା ଉଠାଉଥିବା ଗାଡ଼ି ଆଦର୍ଶ ଶ୍ମଶାନରେ ଲମ୍ବା ଲାଇନ୍ରେ ରଖାଯାଇଛି। କାହା ସ୍ୱାର୍ଥରେ ଖୋର୍ଦ୍ଧା ପୌର ପ୍ରଶାସନ ଆଦର୍ଶ ଶ୍ମଶାନକୁ ବ୍ୟବହାର ଉପଯୋଗୀ କରୁନି, ସେ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। କାହିଁ ଆମେ ଦେଖିବାର ସେଠି ଶ୍ମଶାନରେ ଗୋଟେ ବି ଶବଦାହ ହେଇନାହିଁ, ଏବଂ ସେ ବି କୋଟିଏ ଟଙ୍କାର କାମ ନୁହେଁ। ଏ ଗଭର୍ଣ୍ଣମେଣ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ତାକୁ କରିଥିଲେ। କ'ଣ ପାଇଁ କରିଥିଲେ ନା, ସେଠାରୁ ପିସି ନେବା ପାଇଁ କରିଥିଲେ। ମୋତେ ଲାଗୁଛି ତାକୁ ଇନକ୍ୱାରି ହେଉ, ତ କ୍ରାଇମବ୍ରାଞ୍ଚକୁ ସବୁଗୁଡ଼ା ଦେଇଦେବା ଉଚିତ। ଯେତେ ସବୁ ଏଇଟା ହେଇଛି, ଏ ଯେଉଁ ଶୌଚାଳୟ ଶ୍ମଶାନ ଏଗୁଡ଼ା ସବୁ କ୍ରାଇମବ୍ରାଞ୍ଚକୁ ଦେଇଦେବା ଉଚିତ। କେତେ ପଇସା ଖର୍ଚ୍ଚ ହେଇଛି, କ'ଣ କ୍ୱାଲିଟି ହେଇଛି, ଏବଂ ତା କାହିଁକି ବନ୍ଦ ହେଇଛି ଯେତେବେଳେ ଯାଏଁ କାହିଁ ତା ଗେଟ୍। ଆଚ୍ଛା, ଶ୍ମଶାନ ଦେଉଛି, ତା ଦେହରେ ଗୋଟେ ଗେଟ୍ ପଡ଼ିକି ତାଲା କ'ଣ ପଡ଼ୁଛି, ମୁଁ କାହିଁ ବୁଝିପାରୁନି। ସେ ସ୍ମାର୍ଟ ମଶାଣଟି ଉଦ୍ଘାଟନ ହେଲେ ସେଥିରେ ଲୋକମାନେ ସୁବିଧା ପାଇପାରିବେ, ତାଙ୍କର ଶବ ସତ୍କାରରେ ଯାବତୀୟ ପ୍ରକାର ସୁବିଧା ହୋଇପାରିବ। କିନ୍ତୁ ଦୁଃଖର କଥା, ଉଦ୍ଘାଟନ ପରେ ସେ ତାଲା ପଡ଼ିଛି ଏବଂ ମ୍ୟୁନିସିପାଲିଟିର ଅଳିଆ ବୁହା ଗାଡ଼ି ତା ଭିତରେ ଥୁଆ ହେଉଛି। ଆମେ ଆଶା କରୁ ମ୍ୟୁନିସିପାଲିଟିର ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ୟା ଉପରେ ତୁରନ୍ତ ପଦକ୍ଷେପ ନେବେ, ଏବଂ ଆମର ଯେ ଚେୟାରପର୍ସନ ଅଛନ୍ତି ମ୍ୟାଡ଼ାମ, ସେ ନିଶ୍ଚିତ ଏଥିପାଇଁ ଦୃଷ୍ଟି ଦେବେ। ଆଦର୍ଶ ଶ୍ମଶାନକୁ ତୁରନ୍ତ ବ୍ୟବହାର ଉପଯୋଗୀ କରିବା ନେଇ ଖୋର୍ଦ୍ଧା ଜନଜାଗରଣ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଖୋର୍ଦ୍ଧା ପୌର ପ୍ରଶାସନ ଯଥାଶୀଘ୍ର ଶ୍ମଶାନକୁ ପରିଷ୍କାର ପରିଚ୍ଛନ୍ନ କରି କାର୍ଯ୍ୟକ୍ଷମ କରିବା ନେଇ ଲୋକେ ଦାବି କରିଛନ୍ତି। ଆମେ ଏନେଇ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ଅଛନ୍ତି। ଆଦର୍ଶ ଶ୍ମଶାନକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଯେଉଁ କୋଟିଏ ଟଙ୍କା ଶ୍ମଶାନ ପାଇଁ ଖର୍ଚ୍ଚ କରାହେଲା ତାହା କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ତାକୁ ଉନ୍ନୟନ କରୁନାହାନ୍ତି କି କାର୍ଯ୍ୟରେ ଲଗାଉନାହାନ୍ତି। ଏଇଟା ହେଉଛି ବଡ଼ ଦୁଃଖ ପଇଦାର ବିଷୟ। ତେଣୁ ମୁଁ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି ତାହା ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ। ଆଉ କେଉଁ ସ୍ମାର୍ଟ ଅଛି ମୋତେ କହିଲେ, ଏ ସ୍ମାର୍ଟ ମଶାଣ ପାଇଁ ତାଲା ପଡ଼ିଛି, କୋଟିଏ ଟଙ୍କାରେ ଆସିଲା ସରକାରଙ୍କ ତରଫରୁ, ଆସିଲା ସ୍ମାର୍ଟ ମଶାଣ ନେବା ପାଇଁ, ସରକାରୀ ଯାନ୍ତ୍ରୀ ସବୁ ପିସି ନେଇଗଲେ, ବର୍ତ୍ତମାନ ତାଲା ପଡ଼ିଛି, ଆଉ ସେଇଟାକୁ କ'ଣ ଗୋଟା ବର୍ତ୍ତମାନ ଭେଣ୍ଡି ଇଏ କରିଛନ୍ତି, ସେଠି ପାର୍କିଂ କରିଛନ୍ତି, ସରକାରଙ୍କୁ ପଚାରିଲେ ସରକାର ତାଙ୍କ ଜବାବ ଦେଇପାରୁନାହାନ୍ତି। ମ୍ୟୁନିସିପାଲିଟିରେ ଆମେ ପଚାରିଲା ବେଳେ ମ୍ୟୁନିସିପାଲିଟି କହୁଛି ଆମେ ଜାଣିନୁ, ପ୍ରଶାସନ ଜାଣିଥିବ, ଇଏ ଖାଲି ଜନସାଧାରଣଙ୍କୁ ପହଳିକା। ପୂର୍ବ ସରକାର ଅମଳରେ ପିସି ପାଇଁ ନିର୍ମାଣ କରାଯାଉଥିଲା ପ୍ରକଳ୍ପ, ସରକାର ବଦଳିଛି, ଆଶା ମଧ୍ୟ ରହିଛି, ଆଉ ଅଧିକାରୀଙ୍କର ମଧ୍ୟ ପ୍ରତିଶ୍ରୁତି ଅଛି ଖୁବ୍ କମ୍ ଦିନରେ କାର୍ଯ୍ୟକ୍ଷମ ହେବ ସ୍ମାର୍ଟ ମଶାଣ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।